ଭାରତ ଇଣ୍ଟରକଣ୍ଟିନେଣ୍ଟାଲ୍ କପ୍ ଫୁଟବଲ୍ ଚାମ୍ପିଅନ୍ ଯଦି ଦେଖିବା ବର୍ତ୍ତମାନ ଭାରତ ଚାମ୍ପିଅନ୍ ହୋଇଛି ଲେବନାନ୍କୁ ହରାଇ ଲେବନାନ୍କୁ 2-0 ଗୋଲ୍ ହରାଇ ଟାଇଟଲ୍ ହାତେଇଛି ଟିମ୍ ଇଣ୍ଡିଆ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ୍ରେ ଚାଲିଥିଲା ଫାଇନାଲ୍ ଟକର। କଳିଙ୍ଗ ଷ୍ଟାଡିୟମ୍ରେ ଅନୁଷ୍ଠିତ ସୁପର ସଣ୍ଡେର ହାଇ ଭୋଲ୍ଟେଜ୍ ଫାଇନାଲ୍ ମ୍ୟାଚ୍ରେ ଅଧିନାୟକ ସୁନୀଲ ଛେତ୍ରୀ ଏବଂ ଲାଲିଆନ୍ ଜୁଆଲ୍ଙ୍କ ସୁପର ଗୋଲ୍ ସହିତ ଭାରତ ଇଣ୍ଟରକଣ୍ଟିନେଣ୍ଟାଲ୍ କପ୍ ଫୁଟବଲ୍ ଚାମ୍ପିଅନ୍ ହୋଇଛି। ଘରୋଇ ଦଳ 2-0 ଗୋଲ୍ରେ ଲେବନାନ୍କୁ ହରାଇ ଦ୍ୱିତୀୟ ଥର ପାଇଁ ଚାମ୍ପିଅନ୍ ହୋଇଛି। ଏହା ପୂର୍ବରୁ 2018 ମଧ୍ୟ ଭାରତ ଚାମ୍ପିଅନ୍ ହୋଇଥିଲା।